ଫୁଲରେ ପରିପୂର୍ଣ୍ଣ ହୋଇଥିବା ଗୋଲାପ ଗଛକୁ ଚିନ୍ତାମଗ୍ନ ଦେଖି ନୂଆ ହୋଇ ପାଖରେ ଉଠୁଥିବା ଆମ୍ବର ଚାରା ତାକୁ ତାର କାରଣ ପଚାରିଲା। ଗୋଲାପ ଗଛ କହିଲା, ଆଜି ତ ମୋ ଦେହରେ ଫୁଲ ଲଦି ହୋଇଅଛି, କିନ୍ତୁ ମୋ ଦେହରେ ଗୋଟିଏ ବି ପତ୍ର ନ ରହିବା ପରି ପତ୍ରଝଡ଼ା ଆଉ ବେଶୀ ଦୂର ନୁହଁ। ଆଜି ଯେଉଁମାନେ ମୋ ସୌନ୍ଦର୍ଯ୍ୟର ଏତେ ପ୍ରଶଂସା କରୁଛନ୍ତି, କାଲି ସେମାନେ ମୋ ଆଡ଼କୁ ଚାହିଁବେ ବି ନାହିଁ। ଏହା କ'ଣ ଚିନ୍ତାର ବିଷୟ ନୁହେଁ କି? ଏତିକି କହି ଗୋଲାପ ଗଛ ହତାଶରେ ମୁଣ୍ଡ ତଳକୁ ନୁଆଇଁ ଦେଲା। ଗୋଲାପ ଗଛର ଏହିଭଳି କଥା ଶୁଣି ଆମ୍ବଚାରା କହିଲା, ମିତ୍ର, କାଲିର ଆସୁଥିବା ପତ୍ରଝଡ଼ା ବିଷୟରେ ଚିନ୍ତା ନ କରି ପୁଣି ଫେରି ଆସୁଥିବା ବସନ୍ତ ବିଷୟରେ ଟିକେ ଚିନ୍ତା କର। ତୁମ ଦେହରେ ପୁଣି ପତ୍ର ଫୁଲ ପରିପୂର୍ଣ୍ଣ ହୋଇଯିବ, ତୁମ ସୌନ୍ଦର୍ଯ୍ୟ ପୁଣି ଫେରି ଆସିବ। ମୋତେ ଦେଖ, ମୁଁ ଗଛଟି ହେବାକୁ ଆହୁରି ଅନେକ ବର୍ଷ ଲାଗିଯିବ, କିନ୍ତୁ ମୁଁ ସେଇ ଆଶାରେ ମୋର ପ୍ରତି ମୁହୂର୍ତ୍ତକୁ ଆନନ୍ଦର ସହିତ ବଞ୍ଚିବାକୁ ଚେଷ୍ଟା କରୁଛି। ଜୀବନରେ କେବଳ ନିରାଶ ଉପରେ ଧ୍ୟାନ ଦେଲେ କୌଣସି ପ୍ରଗତି ହୁଏ ନାହିଁ। ସମୟ ସହ ତାଳ ଦେଇ ଚାଲିବାରେ ହିଁ ଜୀବନର ମଜା ଥାଏ। ରହୁଛି, ରାଧେ ରାଧେ।